ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାସି ଚକୁରାଇ ଗ୍ରାମରେ ଅଘଟଣ। ଜଣେ ପାଗଳ ଯୁବକ ଉପରେ ଅତିଷ୍ଠ ହୋଇ ହତ୍ୟା କରି ପୋତିଦେଲେ ଗ୍ରାମବାସୀ। ଘଟଣାର ସାତ ଦିନ ପରେ ହେଲା ପର୍ଦ୍ଦାଫାଶ। ମୃତକ ହେଲେ 30 ବର୍ଷୀୟ ରୋହିତ ହେମ୍ର। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଉପସ୍ଥିତିରେ ଡେଡ୍ବଡି ଉଦ୍ଧାର କରାଯାଇଛି। ତେବେ 5 ଜଣ ଅଟକ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗ୍ରାମର ମାଧବ ହେମ୍ରମଙ୍କ ମଝିଆ ପୁଅ ରୋହିତ ଦୀର୍ଘ ଦିନ ଧରି ମାନସିକ ବିକୃତ ଥିଲା। 3 ବର୍ଷ ତଳେ ତାର ସ୍ତ୍ରୀ ମଧ୍ୟ ତାକୁ ଛାଡ଼ି ଚାଲିଯିବା ପରେ ସେ ଗ୍ରାମର ଅନେକ ସ୍ତ୍ରୀ ଓ ପୁରୁଷ ଲୋକଙ୍କୁ ପ୍ରତ୍ୟେକ ଦିନ ହାଣିଦେବା, ଦୁଷ୍କର୍ମ କରିବା ଲକ୍ଷ୍ୟରେ ଗଡ଼ାଉଥିଲା। ଏହି ନିଶାସକ୍ତ ପାଗଳ ଯୁବକର ଉନ୍ମତ୍ତକାଣ୍ଡରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କ ପକ୍ଷରୁ ଏକତ୍ରିତ ହୋଇ ଗୋଷ୍ଠୀ ଆକ୍ରମଣ କରାଯାଇଥିଲା, ଫଳରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ମୃତ ଶବକୁ ପୋତି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ଘଟଣାର 7 ଦିନ ପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୃତକର 2 ଭାଇ ଏବଂ ଅନ୍ୟ 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବସ୍ତା ଏସ୍ଡିପିଓ ଆଇଆଇସି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ମାଟି ତଳୁ ବାହାର କରି ଅଧିକ ତଦନ୍ତ କରିବା ସହିତ ପୋଷ୍ଟମର୍ଟମ କରାଯାଇଛି। ସନ୍ଧାନୀ କୁକୁର ପହଞ୍ଚି ଆକ୍ରମଣରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସୂଚନା ସଂଗ୍ରହ କରୁଛି। ତେବେ ପୋଲିସର ତଦନ୍ତ ପରେ ଗୁମର ଫିଟିବ ବୋଲି ଅନୁମାନ କରାଯାଉଛି। କେସ୍ର ଆମ ପାଖରେ ରିପୋର୍ଟ ହେଇଛି ଯେ କି ତା ଭାଇକି ସେମାନେ ଏବଂ ଗାଁ ଲୋକ କିଛି ମିଶିକି ତାକୁ ମାରିଦେଇଛନ୍ତି। ଆଉ ସେ ଘଟଣା ବିଷୟରେ ଜଷ୍ଟ ଆମେ ତ ଏବେ ଖବର ପାଇକି ସାଇଣ୍ଟିଫିକ୍ ଟିମ୍ ଏବଂ ତହସିଲଦାର କେତେ ଦିନ ଘଟଣାଟା ଘଟିଛି ସେ 10 ତାରିଖ ରାତି। ସାର୍ କେତେ ଜଣ ସାର୍ ବର୍ତ୍ତମାନ ଇଏ ହେଇଛନ୍ତି? ଆମେ 5 ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛୁ, ଫର୍ଦର ଇନଭେଷ୍ଟିଗେସନ୍ ଯାହା ହେବ। ବସ୍ତାରୁ ପଙ୍କଜ କୁମାର ସାହୁଙ୍କ ସହିତ ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।